morning. Good morning, Babu. ତାହେଲେ ମୋ ପୁଅ ଗୋଟେ ଭଲ ଚାଷୀଟେ ହବ। ଜେଜେର ବୁମାନ୍ତି ଆଉ ତା ଜେଜେ ପାୱାର ଟେଲର ଚଲାଉଥିଲେ ସେ ପାୱାର ଟେଲର ଚଲାଉଛି ଆଉ ବାବା ଆମ ଚାଷ ସବୁ କରୁଥିଲେ ଏବେ ଆଉ ଚାଷ ଆମ ଏଇ ଯେଉଁ ବାହାଦୁର ଯେତେବେଳେ ଥିଲା ସବୁ ହେଉଥିଲା ପରିବା ପତ୍ର ସବୁ ସେଇ ବାବା ଆମର ଯାଆନ୍ତି ନା ଆଉ ବୁଝନ୍ତି ନା ଆଉ। এইটি দিদি এটি ড্রয়িং করবে আমার দিদি হ্যাঁ দিদি ড্রয়িং করব দিদি খুশি যাব সেই দিদি আইনি এটি ড্রয়িং করবে দেখি ব সেটি ব যা যা দিদিঙ্গ পাখে ব যা বাবা যা দিদিঙ্গ পাখে ব যা দিদি ମୋ ପୁଅକୁ ପାଠ ପଢ଼େଇ ଦେବେ। ଆସିଲେଣି ଦିଦି ଆଇଲେଣି ବ ଦିଦିଙ୍କ ପାଖରେ ବସ ବାବା ଏଠି ବସୁନ ଦିଦି ଏଠି ପାଠ ପଢେଇ ଦେବେ ବ ଗୋଟେ ଖାଇଦେଲା ଭିତରେ ଯାହା ଅଛି କାଢି ଲକଟାକୁ ପଡୁନାହିଁ କାଢି ଦେବେ
ଆଉ କ'ଣ ନା ପଡ଼ିଯିବୁ ପଡ଼ିଗଲୁ ଟି ପଡ଼ିଗଲୁ କେଉଁଠୁ ମାଡ଼ ହେଲ ଆଉ ଏଇଠି ଭଲ ପବନ ଦଉଛା ପଡ଼ିଯିବୁ ଆଉ 네. କ'ଣ ଭାବୁଛି ଆରେ ଆରେ Bye. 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 Ayo mood naik babangro. अच्छा आसुन कागुड़ी आस कागुड़ी Bye. Bye. मिछुआ राधुआ कांद देखो Bye. मिछुआ राधुआ कांद देखो Bye. धीरे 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 गाड़ी जाए तुम चढ़ी जाओ चलो बाय चलो एटी बाय आइए I'm here.